ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନସାଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ଏହାର ବିଶେଷତ୍ୱ କ'ଣ, ଆଜି ଏହି ଭିଡ଼ିଓରୁ ଜାଣିବା। ଓଡ଼ିଶାର 12 ମାସରେ 13 ପର୍ବ ପାଳନ କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମେ ସେହି ପର୍ବଗୁଡ଼ିକ ପାଳନ କରିଥାଉ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନେକ ଗୁରୁତ୍ୱ ବହନ କରିଥାଏ। ମକର ସଂକ୍ରାନ୍ତି ପର୍ବ ଓଡ଼ିଶାର ପ୍ରତ୍ୟେକ ଘରେ ପାଳିତ ହୁଏ। ଏହା ଏକ ଜାତୀୟ ପର୍ବ ବା ଭାରତର ସାର୍ବଜନୀନ ପର୍ବ। ମାତ୍ର ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କୁ କେନ୍ଦ୍ର କରି ମକର ସଂକ୍ରାନ୍ତି ବା ଉତ୍ତରାୟଣ ପର୍ବ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉତ୍ତରାୟଣ ବନ୍ଦାପନା ହୋଇଥାଏ। ତେଣୁ ଏହାର ଅନ୍ୟ ନାମ ଉତ୍ତରାୟଣ ପର୍ବ। ମକର ସଂକ୍ରାନ୍ତିରେ ମହାପ୍ରଭୁ ମକର 84 ବେଶ ହୋଇଥାନ୍ତି ଓ ମସ୍ତକରେ ମକର ଚୂଡ଼ ଲାଗିଥାଏ। ଏହି ଦିନ ଓଡ଼ିଶାରେ ପ୍ରତ୍ୟେକ ଘରେ ମକର ଚାଉଳ ପ୍ରସ୍ତୁତ କରାଯିବା ସହ ପିଠାପଣାର ଆସର ଜମିଥାଏ। ମାର୍ଗଶିର ମାସ ପରେ ଯେଉଁ ନୂଆ ଧାନ ବିଲରୁ ଅମଳ ହୋଇ ଆସିଥାଏ, ସେହି ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଆଖୁରୁ ପ୍ରସ୍ତୁତ ନୂଆ ଗୁଡ଼ ଓ ବିଭିନ୍ନ ପ୍ରକାର ଫଳ ପକାଯାଇ ତିଆରି ହୁଏ ମକର ଚାଉଳ। ଏହି ମକର ଚାଉଳ ଶ୍ରୀମନ୍ଦିରରେ ଓ ପ୍ରତ୍ୟେକ ଘରେ ଠାକୁରଙ୍କୁ ଭୋଗ ଲଗାଯାଏ। ଏହି ପର୍ବ ହେଉଛି ସ୍ନେହ, ପ୍ରେମ, ପ୍ରୀତି, ଶାନ୍ତି ଓ ମୈତ୍ରୀର ପର୍ବ। କାରଣ ଏହି ଦିନ ଓଡ଼ିଶାର ଏକ ପ୍ରମୁଖ ଦିନ ହେବା ସହିତ ହିନ୍ଦୁ ସନାତନ ଧର୍ମରେ ଏକ ସାର୍ବଜନୀନ ପର୍ବ ଭାବେ ଗଣିତ ହୁଏ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ମିତ୍ର ଦେବତା, ସୃଷ୍ଟି, ସ୍ଥିତି ଓ ପ୍ରଳୟ ଭାବରେ ସୂର୍ଯ୍ୟଙ୍କୁ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଧାରକ ରୂପେ ଗ୍ରହଣ କରାଯାଇଛି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ଏକ ମାସ ଅବସ୍ଥାନ ପରେ ମକର ରାଶିକୁ ଆସିଥାନ୍ତି, ମକର ରାଶିରେ ପ୍ରବେଶ କରିଥାନ୍ତି। ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ମକର ରାଶିରେ ଅବସ୍ଥାନ କରିଥାନ୍ତି। ଏହି ମକର ସଂକ୍ରାନ୍ତି ଠାରୁ ଦିନ ବକର ହୋଇଥାଏ, ଅର୍ଥାତ୍ ଦିନ ବଡ଼ ଓ ରାତି ଛୋଟ ହେବା ସହିତ ଶୀତ କମେ ବୋଲି ଓଡ଼ିଆ ଲୋକକଥା ରହିଛି। କାରଣ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏହି ସମୟରେ ହିନ୍ଦୁ ସନାତନ ଧର୍ମର ବିବାହ ଓ ବ୍ରତଘର ଭଳି ଶୁଭ କାର୍ଯ୍ୟ କରାଯାଏ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଥିଲା ମକର ସଂକ୍ରାନ୍ତିର ବିଶେଷତ୍ୱ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।